ଝିଅ ଜନ୍ମ ପର ଘରକୁ ଝିଅମାନେ ବୋଝ, ଝିଅ ସବୁ କଥା ମୁଣ୍ଡ ପାତି ସହିବା ଉଚିତ, ଝିଅମାନେ ସବୁବେଳେ ଆଡ଼ଜଷ୍ଟ କରିବା ଉଚିତ, ଝିଅ ପିଲା ବେଶୀ ରାତି ଯାଏଁ ବାହାରେ ରହିବା କଥା ନୁହଁ, ଝିଅମାନେ ରୋଷେଇ ଘରର ସବୁ କାମ ଶିଖିବା ଉଚିତ। ଅଳ୍ପ ହସ, ଠିକ୍ରେ ବସ, ଧୀରେ କଥା ହୁଅ, ଅନ୍ୟାୟକୁ ବି ମୁଣ୍ଡ ପାତି ସହିଯ। ଅଭିଯାଏ ବାହା ହେଇନ? ଆରେ ଆରେ, ଅଭିଯାଏ ପିଲାପିଲି ହେଇନି? ଏତେ ଡିଗ୍ରୀ ନେଇ ଏତେ ପାଠ ପଢ଼ି କ'ଣ ଲାଭ? ଝିଅ ପିଲା ନାଁରେ ପୁଣି ନେମ୍ ପ୍ଲେଟ୍ ହବ, ବାହା ହେଇଗଲେ ଆଣ୍ଟି, ମେକଅପ୍ ନେଲେ ପ୍ଲାଷ୍ଟିକ୍ ଡଲ୍, ପୁଅ ସାଙ୍ଗ ହେଲେ କ୍ୟାରେକ୍ଟର ଉପରେ ଡାଉଟ୍, ସ୍କିନ୍ କଲର୍ ଡଲ୍ ହେଲେ କାଳି, ଡବଲ୍ ଏକ୍ସଲ୍ ସାଇଜ୍ ହେଲେ କାର୍ଟୁନ୍ ମୋଟି, ସାଲେରୀ ଅଧିକା ହେଲେ ଗର୍ବି, ସ୍ୱପ୍ନକୁ ସତ କରିବାର ଲକ୍ଷ୍ୟ ରଖିଲେ ଜିଦିଆ, ମେଲ୍ କଲିଗ୍ସ ମେସେଜ୍କେ ଫୋନ୍ କଲେ ଫୁଲ୍ କ୍ୟାରେକ୍ଟରଲେସ୍, କେୟାରିଂ ୱାଇଫ୍ ହେଲେ ସୋସିଆଲ୍ ମିଡ଼ିଆରେ ଜୋକ୍। ବସ୍ ବହୁତ ହେଇଗଲା। ମୁଁ ଶାନ୍ତି, ମୁଁ ଶକ୍ତି, ମୁଁ ଆଶା, ମୁଁ ଶ୍ରଦ୍ଧା, ମୁଁ ସମ୍ମାନିତା, ମୁଁ ସମ୍ଭାବନା, ମୁଁ ଲକ୍ଷ୍ମୀ, ମୁଁ ବିଜୟିନୀ, ମୁଁ କୁଇନ୍। ଏଇ ସୁନ୍ଦର ପୃଥିବୀର ମୁଁ ସୁନ୍ଦର ସୃଷ୍ଟି, ମୁଁ ନାରୀ। ଜୀବନ ମୋତେ ବହୁତ କଷ୍ଟ ଦେଇଛି, ମୁଁ କଷ୍ଟ ସହିଛି, ମୋଠୁ ବହୁତ ପରୀକ୍ଷା ନେଇଛି, ମୁଁ ପରୀକ୍ଷା ଦେଇଛି, ମୋତେ ବହୁତ କନ୍ଦେଇଛି, ମୁଁ କାନ୍ଦିଛି, କିନ୍ତୁ ଜୀବନ ମୋତେ କେବେ ହରେଇ ପାରିନି, କେବେ ବି ମୋତେ ହରେଇ ପାରିନି କି ପାରିବନି। ନିଜର ସବୁ କଷ୍ଟକୁ ନିଜର ଶକ୍ତି ବନେଇ ଆଗାମୀକାଲିକୁ ସୁନ୍ଦର କରିବାର ଆତ୍ମବିଶ୍ୱାସ ନେଇ ମୁଁ ଆଗେଇ ଚାଲିଛି। ନିଜ ବିଶ୍ୱାସରେ ମୁଁ ଶକ୍ତି ସ୍ୱରୂପିଣୀ, କୁଇନ୍, ମୁଁ କୁଇନ୍, ହଁ ଆମେ କୁଇନ୍। ବି ଅ କୁଇନ୍, ଲେଟ୍ ସେଲିବ୍ରେଟ୍ କୁଇନ୍ ଗିରି ଏଭ୍ରି ଡେ, ଲିଭ୍ ଲାଇଫ୍ କୁଇନ୍ ସାଇଜ୍, ଲଭ୍ ୟୁ ଅଲ୍।